ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାନି, ଖୁବ୍ ଶୀଘ୍ର ଆସିପାରେ ସରକାରଙ୍କ ନିର୍ଦ୍ଦେଶ। ରତ୍ନଭଣ୍ଡାର ଯାଞ୍ଚ କମିଟି ପ୍ରସ୍ତାବ ଉପରେ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଗଣତି ମଣତି ପାଇଁ ଏସ୍ଓପି ସହ 14ରେ ଖୋଲିବାକୁ ସରକାରଙ୍କୁ ଦେଇଛି ପ୍ରସ୍ତାବ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ, ଇଡ୍କୋ ଅଧ୍ୟକ୍ଷ ହେଲେ ନିକୁଞ୍ଜ ବିହାରୀ ଦଳ। ଉଷା ପାଢ଼ୀ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ, ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଓ ଶକ୍ତି ବିଭାଗ ପ୍ରମୁଖ ସଚିବ ଦାୟିତ୍ୱ। ନୀଳାଦ୍ରି ବିଜେ ପରେ ପ୍ରଶାସନିକ ସ୍ତରରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ଖୁବ୍ ଶୀଘ୍ର ଦ୍ୱିତୀୟ ନ୍ୟୁରା ଲିଙ୍କ ବ୍ରେନ୍ ଇମ୍ପ୍ଲାଣ୍ଟ ସୋସିଆଲ ମିଡିଆ ଏକ୍ସରେ ଘୋଷଣା କଲେ ଏଲନ୍ ମସ୍କ। ମଣିଷକୁ କରିବ ସୁପର ପାୱାର, ବର୍ଷେ ଭିତରେ ଏକାଧିକ ଚିପ୍ ଲଗାଇବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ଏବଂ ଆଜି ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିରରୁ ବିମାନରେ ଆସିବେ, ମହାପ୍ରଭୁଙ୍କ ଦର୍ଶନ ନ ପାଇ ରଥ ଭାଙ୍ଗି ଫେରିଯିବେ। ସନ୍ଧ୍ୟା ଆଳତି ପରେ ହେରା ପଞ୍ଚମୀ ନୀତି, ଏଣେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି।